ମୁଁ ଫାଷ୍ଟରୁ କହିଛି ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ, ଏବେ ଆଉ ଟାଇମ୍ ପିରିୟଡ଼୍ କିଛି ନାହିଁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ଏଠି ହିଁ ରହିବି ଯେତେ ପର୍ଯ୍ୟନ୍ତ ମୋତେ ମୋ ଅଧିକାର ନ ମିଳିଛି, ମୋତେ ସ୍ତ୍ରୀର ମାନ୍ୟତା ନ ମିଳିଛି, ଆଉ ଏଇଠି ମୋତେ ମୋର ନ୍ୟାୟ ନ ମୋତେ ନ ମିଳିଛି, ସେତିକି ଯାଇ ମୁଁ ଏଇଠି ଥିବି। ଆଉ ଅର୍ଡ଼ର୍କୁ ଇଲିଗାଲି ନେଇକି ମୁଁ କିଛି କରିବିନି, ଆଉ ମୁଁ ଏଠି ହିଁ ବସିଥିବି। ଦେଖାଯାଉ, ଏମିତି ତ ମୁଁ କହିପାରିବିନି ଡାଇରେକ୍ଟ କି ମୋ ସପକ୍ଷରେ ଆସିବ କି ମୋ ବିପକ୍ଷରେ ଆସିବ, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ନ୍ୟାୟ ମିଳୁ ବସ୍ ସେତିକି। ଆପଣଙ୍କ ସପକ୍ଷରେ ଯଦି ରାୟ ଯାଏ ତାହେଲେ ଆପଣ ଭାବୁଛନ୍ତି ସୁମିତ ତାକୁ ମାନିବେ, ଯେହେତୁ ପୂର୍ବରୁ ଏସ୍ଡିଜିଏମ୍ଙ୍କ ରାୟକୁ ମାନି ନାହାନ୍ତି, ତ ପୂର୍ବରୁ ଏସ୍ଡିଏମ୍ ଦୁଇ ଥର କହିଲେ ତପସ୍ୱୀଙ୍କୁ ନେଇକି ଭଡ଼ାଘର ରଖ, ତାଙ୍କର ଭରଣ ପୋଷଣ ହୋଇଯ, ବିଭିନ୍ନ ପ୍ରକାର ଦୁଇ ଥର ରାୟ ଆସିଲା, ତାକୁ ନେଇକରି ଏପର୍ଯ୍ୟନ୍ତ ଆପଣଙ୍କୁ ନ୍ୟାୟ ମିଳିଲାନି। ତ ଯଦି କୋର୍ଟ ଯଦି ଆପଣଙ୍କ ସପକ୍ଷରେ ଯାଆନ୍ତି ତ ସୁମିତ ମାନିବେ ଭାବୁଛନ୍ତି? ଆପଣ ଭରସା ଆସୁଛି ଯେହେତୁ 36 ଦିନ ଧରି ଆପଣ ଏଇଠି ବସିଲେଣି। ଦେଖନ୍ତୁ କ'ଣ କରିବି ମୁଁ, ସେଇଟା ମୁଁ ସମସ୍ତେ ଜାଣିଛନ୍ତି କି ନ ଜାଣିଛନ୍ତି ସେଇଟା ନାହିଁ, ମୁଁ ଜାଣିଛି ଆଜ୍ଞା, ମୁଁ ମାନୁଛି। ଯେଉଁଦିନ ଅର୍ଡ଼ର୍ ଏବେ ଯେଉଁ ଆମର 20 ତାରିଖ ଦିନ ଅର୍ଡ଼ର୍ ବାହାରିଲା ଯେ ଆପଣଙ୍କୁ ନେଇ ଭଡ଼ା ଘରେ ରଖିବେ, ମୋ ସ୍ୱାମୀ 20ରୁ 27 ହେଇଗଲା ଆସିଲେ, କେଉଁ ବିଶ୍ୱାସରେ ମୁଁ ବସିଥାନ୍ତି? କିନ୍ତୁ ମହିଳାମାନଙ୍କୁ ସେତିକି କଷ୍ଟ ଲାଗିବାରୁ ସେମାନେ ଗେଟ୍ ଭାଙ୍ଗି ମୋତେ ପଶେଇଲେ, ସେଇଟା ପୁଣି ହେଇଗଲା କ୍ରାଇମ୍, ଠିକ୍ ଅଛି, ଇଟ୍ସ ଓକେ, ଫାଇନ୍, କିଛି କଥା ନାହିଁ। କିନ୍ତୁ ମୁଁ ବୁଝିପାରୁନି ଯେ ଏଇଟା ଜାଣିବା ଦରକାର ଯେ ତିନିଟା ଜିନିଷକୁ, ତିନିଟା ଅର୍ଡ଼ର୍କୁ ଯିଏ ମାନି ନାହାନ୍ତି, ଆଉ ତାଙ୍କ ଉପରେ ମୁଁ କ'ଣ ଆଶା ରଖିବି ଯେ ସେ ଏ ଅର୍ଡ଼ର୍କୁ ମାନିବେ ବୋଲି? କିନ୍ତୁ ମୁଁ ମାନୁଛି, ମୁଁ ମୋ ବିଷୟ କହିପାରିବି ଯେ ମୁଁ ମାନୁଛି ଅର୍ଡ଼ର୍କୁ, ମୁଁ କୌଣସି ଅର୍ଡ଼ର୍କୁ ବି ନ ମାନିକି ନାହିଁ, ସବୁ ଅର୍ଡ଼ର୍କୁ ମୁଁ ମାନିଛି। 7 ଦିନ ଯାଇକି ମୁଁ ଆଗରୁ କହିଥିଲି ଯେ ମୁଁ ମୋ ସ୍ୱାମୀଙ୍କ ସହିତ ଶ୍ୱଶୁର ଘରେ ରହିବା ପାଇଁ ଚାହେଁ, କିନ୍ତୁ ଯେତେବେଳେ ମୋତେ ଅର୍ଡ଼ର୍ ମିଳିଲା ଯେ ନାହିଁ ତୁମେ 7 ଦିନ ଯାଇକି ତୁମ ସ୍ୱାମୀଙ୍କ ସହିତ ଚିନିକଡ଼ ରହିବ, ମୁଁ ଏଠୁ ଉଠିଲିନି କି? ମୁଁ ତ ଏଇଠୁ ମୋ ଟେଣ୍ଟ ଭାଙ୍ଗି ଯାଇଥିଲି ନା, ତାପରେ ମିଳିଲା ଭଡ଼ା ଘର ରହିବ, ଭଡ଼ା ଘରେ ରହିବାଠୁ 9 ତାରିଖର ଅର୍ଡ଼ର୍ଠୁ 7 ତାରିଖ ଭିତରେ ଯେଉଁ ଟାଇମ୍ ପିରିୟଡ଼୍ ରହିଲା, ମୁଁ ଚାହିଁଥିଲି ସେତିକି ଟାଇମ୍ ପିରିୟଡ଼୍ ବି ଆସି ଧାରଣାରେ ବସିପାରିଥାନି, କିନ୍ତୁ ମୁଁ କ'ଣ କଲି, ମୁଁ ସେଠି ଜଗିଲି ନା ଚିନିକଳରେ। ନାଇଁ ଆଜ୍ଞା, ମୁଁ ବିଲକୁଲ ଭାଙ୍ଗିନି। ଦେଖନ୍ତୁ ସେଦିନର ଭିଡ଼ିଓକୁ ନେଇକି ସବୁ ଭାବିଛନ୍ତି, ମୁଁ କ୍ଷମା ପ୍ରାର୍ଥନା କରିଦେଉଛି, ମୁଁ କ'ଣ ଭୁଲ କରିଦେଇଥିଲି, ବୋଧେ ଲାଗୁଛି ଗୋଟେ ବାପା ଗୋଟେ ଝିଅକୁ କ୍ଷମା ପ୍ରାର୍ଥନା କରିବାଟା ବୋଧେ ଆଜିକାଲି ଯୁଗରେ ପାପ ବୋଧେ, ଖରାପ ବୋଧେ। ଆଜ୍ଞା, ମୁଁ ତ ସେ କଥାରେ ଜାଣିନଥିଲି, କିନ୍ତୁ ଏବେ ଜାଣିଲି ସେ ଭିଡ଼ିଓ ପରେ ଯେ ମୁଁ ମୋ ଦୁଃଖଟା ଜଣେଇଲି ଯେ ମୁଁ ସୁମିତକୁ କେତିକି ଭଲ ପାଏ, ଆଉ ସୁମିତ ମୋ ପାଇଁ କେତିକି ଇମ୍ପୋର୍ଟାଣ୍ଟ, ଆଉ ଶ୍ୱଶୁରଙ୍କୁ ବି ମାନେ କ'ଣ ଆଜ୍ଞା, ମୁଁ କ'ଣ କହିଲି, ମୁଁ କହିଲି ଛୋଟ ଝିଅ ଭଳି ଯଦି ଜୀବନରେ ରହିବା ଭିତରେ କି ଏବେ ପର୍ଯ୍ୟନ୍ତ କୌଣସି ବି ଯଦି ଭୁଲ କରିଛି ମୋତେ କ୍ଷମା କରିଦେ, ୟା ମାନେ କ'ଣ ମୁଁ ଭୁଲ କରିଦେଲି? ନାଇଁ, ମୁଁ ଭାଙ୍ଗିନି ସେଦିନ। ଦେଖନ୍ତୁ, ମଣିଷ ଜୀବନରେ ତ ଲୁହଟା ଗୋଟେ ସିମ୍ପୁଲ କଥା, ଆଉ ମୁଁ ଯେତେବେଳେ ଏତେ ମେଣ୍ଟାଲି ପ୍ରେସରରେ ଅଛି, ଆଉ ଏତେ ମୁଁ ଇମୋସନାଲି ତ ପୁରା ଯାଇଛି, ଆଉ କିଛି ନାହିଁ, ତ ହେଲେ ମଧ୍ୟ ମୁଁ ଷ୍ଟ୍ରଙ୍ଗ ଅଛି, ତପସ୍ୱିନୀ ଲଢ଼ିଛି, ଆଉ ତପସ୍ୱିନୀ ଆଗକୁ ଲଢ଼ିବ ମଧ୍ୟ, ନ୍ୟାୟ ତପସ୍ୱିନୀ ଆଣିବ, ସେ ନ୍ୟାୟ ଦ୍ୱାରା ସବୁ ଝିଅମାନଙ୍କୁ ନ୍ୟାୟ ମିଳିବ। ମୁଁ ଭାଙ୍ଗି ପଡ଼ିଲେ କେମିତି ହେବ, ମୁଁ ଭାଙ୍ଗିନି, ଦେଖନ୍ତୁ କୋର୍ଟ ଯଦି କହିପାରିଥାନ୍ତା ସେଇଟା ତ ମୁଁ କହିପାରିବିନି, କୋର୍ଟ କ'ଣ କହିବେ ଏବେ ସେଇଟା ତାପରେ ପଦକ୍ଷେପଟା ଜଣାପଡ଼ିବ, ତାପରେ ମୁଁ ବିଚାର କରିବି ତା ଅନୁଯାୟୀ ନେଇ କ'ଣ କରିହେବ କ'ଣ ନାହିଁ।